ଦେଶରେ ଲୋକସଭା ନିର୍ବାଚନ ଚାଲିଛି, ଓଡ଼ିଶାରେ ବିଧାନସଭା ନିର୍ବାଚନ ବି ଚାଲିଛି। ଆମେ ଲୋକଙ୍କ ପାଖକୁ ଯାଉଛୁ ଡବଲ ଇଞ୍ଜିନ ସରକାରର ସମର୍ଥନ ଆଶୀର୍ବାଦ ଭିକ୍ଷା କରିକି। ଆଜି ପାର୍ଟିର ପ୍ରତିଷ୍ଠା ଦିବସରେ, ସ୍ଥାପନା ଦିବସରେ ଝଣ୍ଡା ଉତ୍ତୋଳନର କାର୍ଯ୍ୟକ୍ରମ କରିବା ପରେ ଆମେ ସମସ୍ତେ ସଂକଳ୍ପ ନେବୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଏକ ସୁଶାସନ ପ୍ରଣାଳୀ ତଳେ ବି ଲାଗୁ ହଉ ଉପରେ ବି ଲାଗୁ ହଉ, ଏଇପାଇଁ ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ଏକମନ ହେଇକି କାମ କରୁଛନ୍ତି। ଦେଖନ୍ତୁ, ବିଜେପି ଆମେ ଆମ କଥା କହିବୁ, ପ୍ରତିଦ୍ୱନ୍ଦ୍ୱୀ ଦଳ ତାଙ୍କ ନିଜ କଥା ସେମାନେ କହିବେ। ବିଷୟ ପ୍ରସଙ୍ଗର, ବିଷୟ ବିକାଶର, ବିଷୟ ବିଶ୍ୱସନୀୟତାର, ଆଜି ନରେନ୍ଦ୍ର ମୋଦିଙ୍କର ବିକାଶ ବିଶ୍ୱସନୀୟତା ଆଉ ପ୍ରସଙ୍ଗ ଆଧାରିତ ସାମାଜିକ ରାଜନୈତିକ କାର୍ଯ୍ୟକ୍ରମ ଆଜି ଲୋକଙ୍କ ମନକୁ ଛୁଇଁଛି। ଆମେ ଆମ କଥାକୁ ଧରିକି ଲୋକଙ୍କ ପାଖକୁ ଯିବୁ। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ଦଳୀୟ ପରମ୍ପରା ଦଳୀୟ ବ୍ୟବସ୍ଥାକୁ ବିଶ୍ୱାସ ରଖିକି ନିଜର ନେତୃତ୍ୱ ଜାହିର କରିବା, କିନ୍ତୁ ଦଳ ଏକ ଶୃଙ୍ଖଳିତ ଦଳ। ଆମେ ଦେଶରେ ଆଜି ସେବା ଦାୟିତ୍ୱରେ ଅଛୁ, ଆମେ ସମସ୍ତେ ଏକଜୁଟ ହେଇକି କାମ କରିବୁ। ମହାନଦୀରେ ବହୁତ ପାଣି ବହୁଛି ଏବେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।